ଗୀତସଂହିତା 42 ଅଧ୍ୟାୟ ବଚନ 1ରୁ 11। ହେ ପରମେଶ୍ୱର, ହରିଣଟି ୟପରେ ପାଣି ପାଇଁ ସେର୍ତ ଆଡ଼କୁ ଧାଏଁ, ସପରେ ମାରେ ପ୍ରାଣ ତୁମ୍ଭ ଆଡ଼କୁ ଆକାଂକ୍ଷା କରେ। ମାରେ ପ୍ରାଣ ଜୀବନ୍ତ ପରମେଶ୍ୱରଙ୍କ ନିମନ୍ତେ ତୃଷିତ। ମୁଁ କବେ ପ୍ରଭୁଙ୍କ ଦର୍ଶନ ପାଇବି? ମାରେ ଶତ୍ରୁମାନେ ନିରନ୍ତର ମା ପ୍ରତି ପରିହାସ କରୁଛନ୍ତି। ସମାନେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ସେ କବେ ତୁମ୍ଭକୁ ଉଦ୍ଧାର କରିବାକୁ ଆସିଛନ୍ତି କି? ଭୋଜନ କରିବା ପରିବର୍ତ୍ତେ କବଳେ ମୁଁ କାନ୍ଦେ। ଯେତେବେଳେ ମୁଁ ମନେ ପକାଏ, ମାରେ ହୃଦୟ ବିଦୀର୍ଣ୍ଣ ହୋଇଯାଏ। ସହେ ସୁଦିନ ଗୁଡ଼ିକୁ ୟାହା ମୁଁ ତୁମ୍ଭ ମନ୍ଦିରରେ କଟାଇଥିଲି। ଯେତେବେଳେ ଲୋକଭିଡ଼ ମଧ୍ୟରେ ମୁଁ ପରମେଶ୍ୱରଙ୍କ ମନ୍ଦିରକୁ ଚାଲିଲି, ମୁଁ ମନେ ପକାଏ ସହେ ସବୁ ଖୁସିର ଦିନଗୁଡ଼ିକ ଓ ପ୍ରଶଂସାର ଗୀତ ସବୁ, ଯାହାକି ଲୋକମାନେ ପର୍ବପର୍ବାଣୀ ବେଳେ ଗାନ କରନ୍ତି। ହେ ମାରେ ପ୍ରାଣ, କାହିଁକି ମୁଁ ଏତେ ବ୍ୟାକୁଳ? ମୁଁ ପରମେଶ୍ୱରଙ୍କ ସହାୟତା ପାଇଁ ଅପେକ୍ଷା କରିବି। ମୁଁ ତାଙ୍କୁ ପ୍ରଶଂସା କରିବାକୁ ସୁଯୋଗ ପାଇବି। ସେ ମାତେ ରକ୍ଷା କରିବେ। ହେ ମାରେ ପରମେଶ୍ୱର, ମାରେ ପ୍ରାଣ ଆଜି ଦୁଃଖିତ, କାରଣ ଏହି ସ୍ଥାନରୁ, ଏହି ଛାଟିଆ ପାହାଡ଼ରୁ ତୁମ୍ଭକୁ ମନେ ପକାଉଛି, ଯେଉଁଠାରେ ହର୍ମୋଣ ପର୍ବତ ଓ ୟର୍ଦ୍ଦନ ନଦୀ ପରସ୍ପରକୁ ଭେଟନ୍ତି। ପୃଥିବୀର ଗଭୀରରୁ ଆସୁଥିବା ପାଣିର ଗର୍ଜନ ମୁଁ ଶୁଣେ। ଯେତେବେଳେ ଜଳପ୍ରପାତ ଓଲଟ ପାଲଟ ହୋଇଯାଏ, ନିମ୍ନଭାଗର ଜଳ ସେର୍ତ ଶବ୍ଦ କରେ। ସଦାପ୍ରଭୁ, ତୁମ୍ଭର ଢେଉଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସେ, ମାରେ ଚତୁଃପାର୍ଶ୍ୱରେ ଚୂର୍ଣ୍ଣ ହୋଇଯାଏ ଓ ମାତେ ଟପିଯାଏ। ରାତି ହେଉ କି ଦିନ, ସଦାପ୍ରଭୁ ତାଙ୍କର ପ୍ରକୃତ ପ୍ରେମ ଢାଳି ଦିଅନ୍ତି। ସହେ ଜୀବନ୍ତ ପରମେଶ୍ୱରଙ୍କ ପାଇଁ ମା ନିକଟରେ ଏକ ଗୀତ ଅଛି। ମୁଁ ପରମେଶ୍ୱରଙ୍କୁ କହିଲି, ତୁମ୍ଭେ ମାରେ ଦୃଢ଼ତାର ପଥର। ମୁଁ କହେ, ହେ ସଦାପ୍ରଭୁ, କାହିଁକି ତୁମ୍ଭେ ମାତେ ଭୁଲି ଯାଇଛ? କାହିଁକି ମୁଁ ମାରେ ଶତ୍ରୁମାନଙ୍କ ପାଇଁ ଏତେ ଦୁଃଖିତ? ମାରେ ଶତ୍ରୁମାନେ ନିରନ୍ତର ମାତେ ଅପମାନିତ କରନ୍ତି ଓ ଏକ ଶକ୍ତ ଚାପୁଡ଼ା ଦିଅନ୍ତି, ଯେତେବେଳେ ସେମାନେ ମାତେ ପଚାରନ୍ତି, ତୁମ୍ଭର ପରମେଶ୍ୱର କେଉଁଠାରେ ଅଛନ୍ତି? ସେ କ'ଣ ତୁମ୍ଭକୁ ଉଦ୍ଧାର କରିବାକୁ ଆସୁଛନ୍ତି? ହେ ମାରେ ପ୍ରାଣ, ତୁମ୍ଭେ କାହିଁକି ଦୁଃଖିତ ହେଉଅଛ? କାହିଁକି ମୁଁ ଏତେ ଅସ୍ଥିର ହେଉଅଛି? ମୁଁ ପରମେଶ୍ୱରଙ୍କ ସାହାଯ୍ୟ ପାଇଁ ଅପେକ୍ଷା କରିବି। ମୁଁ ପରମେଶ୍ୱରଙ୍କୁ ପ୍ରଶଂସା କରିବାକୁ ସୁଯୋଗ ପାଇବି ଓ ସେ ମାତେ ଉଦ୍ଧାର କରିବେ। ଗୀତସଂହିତା 42 ଅଧ୍ୟାୟ ବଚନ 1ରୁ 11।